ବେଡ୍ ରୁମରେ ସାଙ୍ଗଙ୍କ ସହ ମଦ ପିଉଥିଲେ ଅନୁଭବ। ବିରୋଧ କରିବାରୁ ବର୍ଷାଙ୍କୁ ପିଟୁଥିଲେ। କୋର୍ଟ ପିଟିସନରେ ସ୍ୱାମୀ ସାଂସଦ ଅନୁଭବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। 8 ପୃଷ୍ଠା ସମ୍ବଳିତ ପିଟିସନରେ କୋର୍ଟକୁ ବହୁ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ବର୍ଷା। ପିଟିସନରେ ସେ କ'ଣ ଉଲ୍ଲେଖ କରିଛନ୍ତି ଓ କୋର୍ଟଙ୍କ ପାଖରେ କେଉଁ ସବୁ ଦାବି ରହିଛି, ଆସନ୍ତୁ ଜାଣିବା। କୋର୍ଟରେ କ'ଣ ଦାବି କରିଛନ୍ତି ବର୍ଷା? ପିଟିସନରେ ରହିଛି ଏସବୁ ସଙ୍ଗୀନ ଅଭିଯୋଗ। 8/2/2014ରେ ବର୍ଷା ଓ ଅନୁଭବଙ୍କର ବାହାଘର ହୋଇଥିଲା। ବର୍ଷାଙ୍କୁ ବାହା ହେବା ପାଇଁ ଅନୁଭବ ବହୁତ ହରକତ କରିଥିଲେ। ବାହା ହେବାକୁ ରାଜି ନହେଲେ ଆତ୍ମହତ୍ୟା କରିଦେବେ ବୋଲି କହୁଥିଲେ ଅନୁଭବ। ଏମିତିକି ହାତ କାଟିଦେବା, ଛୁରୀରେ ଛାତି କାଟି ରକ୍ତ ବୁହାଉଥିଲେ ବୋଲି ପିଟିସନରେ ଉଲ୍ଲେଖ। ଅନୁଭବଙ୍କର ଏଭଳି ହରକତ ଦେଖି ବର୍ଷାଙ୍କ ମା ବିବାହ ପାଇଁ ରାଜି ହୋଇଥିଲେ। ଶେଷରେ 8/2/2014ରେ ଉଭୟଙ୍କର ଆରେଞ୍ଜ ମ୍ୟାରେଜ ହେଇଥିଲା। ବାହାଘର ବେଳେ ପ୍ରାୟ 50 ଲକ୍ଷ ଟଙ୍କାର ଜିନିଷପତ୍ର ଦିଆଯାଇଥିଲା। ବାହାଘର ପରେ ଉଭୟ ମିଶି ଏକାଧିକ ଫିଲ୍ମରେ ଅଭିନୟ କରିଥିଲେ। ତେବେ ପାରିଶ୍ରମିକ ବାବଦକୁ ବର୍ଷାଙ୍କୁ ଟଙ୍କାଟିଏ ବି ମିଳିନଥିଲା। ଟଙ୍କାଟିଏ ବି ନଦେଇ ଅନୁଭବ ଏମିତି ଅତ୍ୟାଚାର ଆରମ୍ଭ କରିଥିଲେ ଅନୁଭବ। ଏହାପରେ ଅନୁଭବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ବଢ଼ିଥିଲା। ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁ ନାରୀଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଅନୁଭବଙ୍କର ବହୁ ନାରୀ ସମ୍ପର୍କକୁ ତାଙ୍କ ଘରଲୋକ ସମର୍ଥନ କରୁଥିଲେ ବୋଲି ପିଟିସନରେ ଉଲ୍ଲେଖ। ଅନୁଭବ ଜଣେ ପେସାଦାର ମଦ୍ୟପ ଥିଲେ। ମଦ ପିଇଲା ପରେ ସେ ବହୁତ ହିତାହିତ ଜ୍ଞାନ ଭୁଲି ଯାଉଥିଲେ। ଏମିତିକି ନିଜ ମଦ୍ୟପ ସାଥୀଙ୍କ ସହ ନିଜ ଘରେ ବସି ବି ମଦ ପିଅନ୍ତି। ନିଜ ଶୋଇବା ପରେ ବର୍ଷାଙ୍କ ଉପସ୍ଥିତିରେ ସାଥୀଙ୍କ ସହ ମଦ ପିଅନ୍ତି। ମଦ ପିଇବାକୁ ବିରୋଧ କଲେ ହାତରେ ଓ ବାଡ଼ିରେ ପିଟନ୍ତି ବୋଲି ବର୍ଷା କହିଛନ୍ତି। ତେବେ ପରିବାରର ସମ୍ମାନ ଦୃଷ୍ଟିରୁ ବର୍ଷା ଚୁପ୍ ରହିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି। ପିଲା ଛୁଆ ପାଇଁ ବର୍ଷା ଚାହୁଁଥିଲେ ବି ଅନୁଭବ ସର୍ବଦା ଏଡ଼ାଇ ଯାଆନ୍ତି। ରାତି ତମାମ ମଦ ପିଇଥିବାରୁ ବର୍ଷାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ ଅନୁଭବ। ଖାଇବାକୁ ଜଗି ବସିଥିବା ବର୍ଷାଙ୍କୁ ବିଳମ୍ବିତ ରାତିରେ ଫେରି ଗାଳିଗୁଲଜ କରନ୍ତି ବୋଲି କୋର୍ଟ ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ବର୍ଷାଙ୍କ ମା ଓ ଦୁଇ ଭଉଣୀ ଅନେକ ଥର ସମସ୍ୟାର ସମାଧାନ ଉଦ୍ୟମ କରିଛନ୍ତି। ଅନେକ ଥର ଅନୁଭବ ମଦ ଛାଡ଼ିଦେବେ କହିଲେ ବୋଲି ନିଷ୍ଫଳ ଯାଇଛି। ଲକଡାଉନରେ ଠିକ୍ ପୂର୍ବରୁ ବର୍ଷାଙ୍କୁ ନ ନେଇ ଅନୁଭବ ଦିଲ୍ଲୀ ପଳାଇଥିଲେ। ଶାଶୁଘରର ସବୁ ଲୋକ ଦିଲ୍ଲୀରେ ଥିବା ବେଳେ ବର୍ଷା ଏକୁଟିଆ ଥିଲେ। କଟକରେ ଶାଶୁଘରେ ବର୍ଷା ଏକା ରହିଯାଇଥିଲେ। ଏକୁଟିଆ ଥିଲେ ବି ଚଳିବା ପାଇଁ ଅନୁଭବ କିଛି ଦେଇନଥିଲେ ବୋଲି ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ମେ 25ରୁ ଦିଲ୍ଲୀରୁ ଫେରି ବର୍ଷାଙ୍କୁ ପ୍ରବଳ ଗାଳି ଦେଇଥିଲେ ଅନୁଭବ। ଜୁନ୍ 7ରେ ଅତ୍ୟାଚାରର ସବୁ ସୀମା ଟପି ଯାଇଥିଲା। ଅନୁଭବ ଓ ତାଙ୍କ ବାପା ଖରାପ ଭାଷାରେ 2 ଘଣ୍ଟା ଗାଳିଗୁଲଜ କରିଥିବା ପିଟିସନରେ କୁହାଯାଇଛି। ଜୁନ୍ 11 ତାଙ୍କୁ ଛାଡ଼ପତ୍ର ପାଇଁ ବାଧ୍ୟ କରିଥିଲେ ଓ ଛାଡ଼ପତ୍ର ପାଇଁ ରାଜି ନହେଲେ ପରିଣାମ ଭୋଗିବ ବୋଲି ଧମକ ଦିଆଯାଇଥିବା କୋର୍ଟକୁ ଦର୍ଶାଇଛନ୍ତି ବର୍ଷା। ଆସନ୍ତୁ ଜାଣିବା କୋର୍ଟରେ କ'ଣ ଦାବି କରିଛନ୍ତି ବର୍ଷା। ବିସ୍ତୃତ ପିଟିସନ ପରେ କୋର୍ଟରେ ଆବେଦନ କରିଛନ୍ତି ବର୍ଷା। ପ୍ରତୀକ୍ଷାଙ୍କୁ କ୍ଷତିପୂରଣ ଓ ଭରଣ ପୋଷଣ ନିର୍ଦ୍ଦେଶ ଦେବାକୁ ସେ କୋର୍ଟରେ ଅପିଲ କରିଛନ୍ତି। ରହିବାକୁ ଘର ଘରେ ଭାଗ ଦେବା କିମ୍ବା ଘର ଭଡ଼ା ଦେବାକୁ ବର୍ଷା କୋର୍ଟରେ ଅପିଲ କରିଛନ୍ତି। ଏହା ସହିତ ଘର ଭଡ଼ା ବାବଦକୁ ମାସିକ 20,000, ଚଳିବାକୁ 50,000 ଦାବି। କ୍ଷତିପୂରଣ ପାଇଁ 13 କୋଟି, ସ୍ୱାସ୍ଥ୍ୟ ଓ ସମ୍ପର୍କିତ ଖର୍ଚ୍ଚ ପାଇଁ 2 କୋଟି ଦାବି। ସୂଚନା ଥାଉ କି, ସ୍ୱାମୀ ଅନୁଭବଙ୍କ ବିରୋଧରେ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏନେଇ କଟକ ଏସଡିଜେଏମ୍ କୋର୍ଟରେ ମାମଲା ଦାୟର କରିଛନ୍ତି ବର୍ଷା। ପାରିବାରିକ ହିଂସା ନିରୋଧ ଆଇନ ଧାରା 12 ଅନୁଯାୟୀ ମାମଲାର ଦାୟର ହୋଇଛି। ଆସନ୍ତା 7 ତାରିଖ ଦିନ ମାମଲାର ପ୍ରଥମ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତାହେଲେ କ'ଣ ପାଇଁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ପାଚେରୀ ଉଠିଲା, ତାହା ସମୟ କହିବ। ଆଶା କରୁଛି, ଆମ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆମ ସହ ଯୋଡ଼ିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏଭଳି ଖବର ସର୍ବପ୍ରଥମେ ଆପଣ ହିଁ ପାଇପାରିବେ।